ରାଜସ୍ଥାନର ନୂଆ ଜିଲ୍ଲା ବାଲୋତରା ଅନ୍ତର୍ଗତ ଛୋଟ ଏକ ଗାଁ ମାଥାସର। ଏହି ଗାଁର ବାସିନ୍ଦା ହେଉଛନ୍ତି ଗୋମାରାମ କାକଡ଼। ଗୋମାରାମ ବୃତ୍ତିରେ ଜଣେ ଗାଡ଼ି ମେକାନିକ। ସେଥିରୁ ସେ ଯାହା ଆୟ କରନ୍ତି, ସେଥିରେ ତାଙ୍କର ଦୁଇ ପୁଅ ଓ ଝିଅ, ପତ୍ନୀଙ୍କ ଦାନା ପାଣି ଚଳେ। ଗୋମାରାମ ଆରମ୍ଭରୁ ପିଲାମାନଙ୍କ ଉଚ୍ଚ ଶିକ୍ଷା ସପକ୍ଷରେ। ଆର୍ଥିକ ସଙ୍କଟ ସତ୍ତ୍ୱେ ସେ ପୁଅ ଓ ଝିଅଙ୍କ ଉଚ୍ଚଶିକ୍ଷା ଦେବାରେ କୌଣସି କାର୍ପଣ୍ୟ କରିନାହାନ୍ତି। ଏଥିପାଇଁ ସେ ସମ୍ପର୍କୀୟମାନଙ୍କଠାରୁ ହାତ କରଜ ସହିତ ବ୍ୟାଙ୍କ ଋଣ ଯୋଗାଡ଼ କରିବାରେ ନାକେଦମ ହୋଇଛନ୍ତି ସତ, ହେଲେ ପିଲାଙ୍କ ଶିକ୍ଷା ସହିତ ସାଲିସ କରିନାହାନ୍ତି। ତାଙ୍କର ଏକମାତ୍ର ଝିଅ କବିତା ପାଠରେ ବେଶ୍ ଭଲ କରୁଥିଲେ। କବିତା ମାଟ୍ରିକ ପରୀକ୍ଷାରେ 85.83% ନମ୍ବର ଆଣିଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନରେ 79.80% ନମ୍ବର ଆଣିଥିଲେ। ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ଆଣିଥିବାରୁ ଖଡ଼ଗପୁର ଆଇଆଇଟିରେ ତାଙ୍କୁ ପଢ଼ିବା ପାଇଁ ମିଳିଯାଇଥିଲା ସୁଯୋଗ। କିନ୍ତୁ ଅର୍ଥ ଥିଲା ମୁଖ୍ୟ ପ୍ରତିବନ୍ଧକ। କବିତାଙ୍କ ପିତା ପୁଣି ଥରେ ସମ୍ପର୍କୀୟମାନଙ୍କ ନିକଟକୁ କରଜ ପାଇଁ ଯିବାବେଳେ ସମସ୍ତେ କହିଲେ, ଝିଅ ଜନ୍ମ ତ ପର ଘରକୁ, ଏତେ ଧାର କରଜ କରି ପଢ଼ାଇବା କ'ଣ ଦରକାର? କିନ୍ତୁ ନଛୋଡ଼ା ବନ୍ଧା ଥିଲେ କବିତାଙ୍କ ପିତା ଗୋମାରାମ। ଶେଷରେ କବିତା ଆଇଆଇଟି ଖଡ଼ଗପୁରରେ ପଢ଼ିଲେ ଓ ପଢ଼ା ଶେଷରେ ଗୋଟିଏ ଘରୋଇ କମ୍ପାନୀରେ ସଫ୍ଟୱେୟାର ଡେଭଲପର ଭାବେ ନିଯୁକ୍ତି ପାଇଲେ। କିନ୍ତୁ ଏତିକିରେ ସେ ଅଟକି ନଥିଲେ। କିଛି ମାସର ଚାକିରି ଭିତରେ ସେ ଗୁଗୁଲ ପାଇଁ ଆବେଦନ କଲେ ଓ ସଫଳ ହେଲେ। ଏବେ କବିତା ଗୁଗୁଲର ବାଙ୍ଗାଲୋର ଅଫିସରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ନିୟୋଜିତ ଅଛନ୍ତି ଓ ବର୍ଷକୁ 50 ଲକ୍ଷ ଟଙ୍କାର ମୋଟା ପ୍ୟାକେଜ ପାଇଁ ନିଜକୁ ଯୋଗ୍ୟ କରାଇଛନ୍ତି। ଝିଅ ପ୍ରତି ଅତୁଟ ବିଶ୍ୱାସ ଓ ସବୁ ପ୍ରକାର ସହଯୋଗ କରିଥିବାରୁ କବିତା ନିଜ ପିତାମାତାଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ଲାଇଭ୍।